नुआ कर जाइछन्ती गोड़ରୁ ଗୋଟେ ଆଣେ ହଉ ଆଣିଆ ଭାଇ କୁହ କମ୍ପାନୀ ହଁ ମୁଁ ଅନୁଛି କୁହ କଣ କମ୍ପାନୀ କଣ କେମିତି ଏକ୍ସପିରିଏନ୍ସ ହେଲା କୁହ କାମ କଣ ଜାସ୍ତି କୁହ ଭାଇ କୁହ କଣ କରୁଛ କଣ ଭାଇ ଆଜି ରୋଷେଇ ଆଜି ହଉଛି ଓଟ ପକ୍ଷୀ ଅଣ୍ଡା କଷା ହଁ ଆମର ଲୁଡୁ ଭାଇ ଆମର ରୋଷେଇ ଲୁଡୁ ଭାଇ ସ୍ପେଶାଲ ଓଟ ପକ୍ଷୀ ଅଣ୍ଡା ଧନିଆ ପତ୍ର ଅଛି ଧନିଆ ପତ୍ର ଅଛି ଧନିଆ ପତ୍ର ଅଛି ଧନିଆ ପତ୍ର ଅଛି ଭାଇ ଆମର ଆଜି କଣ ଅଣ୍ଡା ତରକାରୀ କରିଛନ୍ତି ହଁ ଗଞ୍ଜା ଅଣ୍ଡା ଆଳୁ ସିଝେଇছে ଇଏ କଣ ମସଲା ପାଇଁ ପୁରା ଏଇ ଆଳୁ ସିଝା ହେଇଛି ନା ଆଳୁ ସିଝା ହେଇଛି ଜାଣିଲ ଆପଣମାନେ କହିପାରିବେ କଣ ହେଇଛି ଆଳୁ ସିଝା ହେଇଛି କି ଭଜା ହେଇଛି ତାଙ୍କର ତ ଭୂଷଙ୍ଗ ପତ୍ର ଧନିଆ ପତ୍ର ଇଏ ଭାଇ ଆମର ଏଠି ବାହାରି ହେଇଛି ଏ ଯୋଉ କଣ କହିଲ